ଭୟଙ୍କର ଲୋମଟାଙ୍କୁରା, ଯିଏ ବି ଦେଖୁଛି ଛାନିଆ ହେଉଛି। ନଈରେ ମାତିଛି ମଣିଷଖିଆ କୁମ୍ଭୀରର ଆତଙ୍କ। ସୁଯୋଗ ଦେଖି ଆକ୍ରମଣ କରୁଛି ମଣିଷମାନଙ୍କ ଉପରେ, ଟାଣି ନେଉଛି, ଝୁଣି ଝୁଣି ଖାଉଛି। ଆଜ୍ଞା ହଁ, ଲୁଣି ପାଣିର ମଗର ଏବେ ମଧୁର ଜଳମୁହାଁ। ନଈ କୂଳରେ ଜଗି ବସୁଛି ଆଉ ଯାହାକୁ ଦେଖୁଛି ଟାଣି ନେଉଛି, ପାଣି ଭିତରକୁ ଟାଣି ନେଇ ଝୁଣି ଝୁଣି ଖାଉଛି। ନଦୀ ଭିତରେ କୁମ୍ଭୀର ମଣିଷକୁ ଖାଉଥିବାର ଦୃଶ୍ୟକୁ ଦେଖି ଛାନିଆ ହେଉଛନ୍ତି ଲୋକମାନେ। ଯାଜପୁରରୁ ଆସିଥିବା ଏହି ଭିଡ଼ିଓଟି ସମସ୍ତଙ୍କର ନିଦ ହଜେଇ ଦେଇଛି। ଏହି ଭିଡ଼ିଓରେ ମଣିଷଖିଆ କୁମ୍ଭୀରଟି ଏକ ମହିଳାକୁ ଝୁଣି ଝୁଣି ଖାଉଥିବାର ଜଣାପଡ଼ୁଛି। ସେହି ମହିଳା ଜଣକ ହେଉଛନ୍ତି ଜ୍ୟୋତ୍ସ୍ନା ରାଣୀ। ସବୁଦିନ ପରି ଜ୍ୟୋତ୍ସ୍ନା ନଈକୂଳକୁ ଲୁଗା ସଫା କରିବାକୁ ଯାଇଥିଲେ, କିନ୍ତୁ ମଣିଷଖିଆ କୁମ୍ଭୀର ଜ୍ୟୋତ୍ସ୍ନାଙ୍କର ଅପେକ୍ଷାରେ ଜଗି ବସିଛି ବୋଲି ଜ୍ୟୋତ୍ସ୍ନା ଜାଣିନଥିଲେ। ସେଦିନ ଲୁଗା ସଫା କରିବା ସମୟରେ ହଠାତ୍ ମଣିଷଖିଆ କୁମ୍ଭୀରଟି ତାଙ୍କୁ ପାଣି ଭିତରକୁ ଟାଣି ନେଇଥିଲା ଆଉ ମହିଳା ଜଣଙ୍କୁ କଚାଡ଼ି ଝୁଣି ଝୁଣି ଖାଇଥିଲା, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। କେତେ ଭୟଙ୍କର ଏ ଚିତ୍ର ଆପଣ ବିଚାର କରିପାରୁଥିବେ। ଏହି ମଣିଷଖିଆ କୁମ୍ଭୀରଟି ଜ୍ୟୋତ୍ସ୍ନାଙ୍କୁ ଖାଇଦେଲା ସତ, କିନ୍ତୁ ସବୁଦିନ ପାଇଁ ପରିବାର ଆଖିରେ ଲୁହ ଦେଇ ଚାଲିଗଲା, ପିଲାମାନଙ୍କୁ ଅନାଥ କରିଦେଲା। ନଈର ଗୋଳିଆ ପାଣିରେ ଜଗି ବସିଥିବା ମଣିଷଖିଆ କୁମ୍ଭୀର କେତେବେଳେ କାହାର ଜୀବନ ନେଇଯିବ କହିହେବନି। ତେବେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଟିକେ ଯାଇଥିଲୁ 2 ଜଣ ସାଙ୍ଗ ହେଇ, ଆଉ ସିଏ ତଳକୁ ଗଲେ, ମୁଁ ଝାଡ଼ା ଗଲି ଉପରକୁ। ତାପରେ ବୋଉଲ ଶୁଭିଲା ଯେମିତି ମୁଁ ଦୌଡ଼ିକି ଆସିଲି। ମୁଁ କହିଲି ଅପା ଥିଲେ ତଳେ, ମୁଁ ଟିକେ ଦେଖେ। ଦେଖିଲା ବେଳକୁ କୁମ୍ଭୀର ଧରି ପକେଇଲାଣି ସେତେବେଳକୁ। ମୁଁ ଗଲାବେଳକୁ ତାପରେ ଟାଣି ନେଇଗଲା ଯେମିତି, ସେ ଜଣେ ମୋ ପୁତୁରା ଥିଲା, ମୁଁ ତାଙ୍କୁ ଡାକିଲି। ତାପରେ ସିଏ ମୁଁ ସେ ପୁତୁରାକୁ ଡାକିଲୁ, ଗାଁ ପିଲା ସବୁ ଦୌଡ଼ିକି ଗଲେ। ଦେଖିଲା ବେଳକୁ ନେଇକି ସେପଟେ ଏଇଭଳିଆ ପିଟିକି ପୁରା ଖାଉଛି ବାଡ଼େଇକି। 50 ବର୍ଷ ହେଲାଣି ଆମେ ଶୁଣି ଆସୁଛୁ କୁମ୍ଭୀର ଭିତରକନିକା ବା ରାଜକନିକା ଏରିଆରେ ଲୁଣି ପାଣିରେ ବସବାସ କରନ୍ତି। ବର୍ତ୍ତମାନ ଦେଖିବାକୁ କିଛି ବର୍ଷ ହେଲା ଆମେ ଦେଖୁଛୁ, 2-3 ବର୍ଷ ହେଲା ଆମ ଏ ମିଠା ପାଣିରେ ଆସିକି ବନ୍ୟା ସମୟରେ ହଉ ବା ଯେଉଁ ସମୟରେ ହଉ, ବର୍ତ୍ତମାନ ବ୍ରାହ୍ମଣୀ ନଈ କି ବିରୂପା ନଈରେ ତାଙ୍କର ଉତ୍ପାତ ଦେଖାଉଛନ୍ତି କୁମ୍ଭୀରମାନେ। ଏଠି ଗୋରୁ ଗାଈ ମଣିଷର ଜୀବନ ମଧ୍ୟ 2 2ଟା ଅତୀତରେ ଯାଇଛି। ଏଠି ଏ କିଛି ଦିନ ପୂର୍ବରୁ ଇନ୍ଦୁପୁର ସାଇଡ଼ରେ ଗୋଟା ଲୋକ ଏଇ ବ୍ରାହ୍ମଣୀ ନଈରେ ଯେଉଁ ଲୋକ ଆଜି ଜ୍ୟୋତ୍ସ୍ନାମୟୀ ଜେନା ମରିଛନ୍ତି, ତାଙ୍କର ଦାଦାକୁ ମଧ୍ୟ କୁମ୍ଭୀର ଧରିକି ଘୋଷାରି ନେଇକି ମାନେ ଦରମଳା ଅବସ୍ଥାରେ ଛାଡ଼ିଥିଲେ। ଆଜି ତାଙ୍କର ଝିଅର ପାଳି ପଇଲା।